ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ଭଲ ରେସିପିଟା ଆଣିଛୁ। ଅଦା ରସୁଣ ବାଟିଲି ମଟର ତରକାରୀ କରିବା ପାଇଁ। ଦେଖନ୍ତୁ, ପେଷ୍ଟ କରି ଆଣିଲି। ତାପରେ ପ୍ରେସରରେ କରୁଛି। ପ୍ରେସରରେ ଅଦା, ରସୁଣ, ହଳଦୀ, କାଶ୍ମୀର ଚିଲି, ଗରମ ମସଲା ସବୁ ପକାଇ ଦେଇକି ମସଲା ଟିକେ କଷିଲି। କଷିଲା ପରେ ତାପରେ ନଡ଼ିଆ ଟିକେ ପକେଇଲି। ନଡ଼ିଆ ପକେଇଲେ ବଢ଼ିଆ ଲାଗିବ। ତାର ଏପଟେ ବିରିକି ଗ୍ରାଇଣ୍ଡର ଜାରରେ ରଖିକି ବାଟିଲି। ତାପରେ ଏପଟେ ଦେଖନ୍ତୁ, ମଟର ଯେଉଁ କଳା ଛୋଲା ବୁଟ ଯେଉଁ ପକେଇକି, ଆଳୁ ପକେଇକି ସିଝେଇ ନଥିଲି, ମସଲା ସହିତ ସବୁ ପକେଇଦେଲି। ତାପରେ ସିଝେଇ ଦେଲି, ପ୍ରେସର୍ ମାରିଦେଲି। ସେଇଟା ଗୋଟେ ବଢ଼ିଆ ଟେଷ୍ଟ ଲାଗେ। ସିଝା ଗୋଟେ ରକମ ଲାଗେ, ଇଏ ଗୋଟେ ରକମ ଲାଗେ। ତାପରେ ହେଉଛି ବିରି ବାଟିଥିଲି। ବିରିରେ କି ଅଳ୍ପ ସୁଜି ଟିକେ, ପିଆଜ, ଅଦା ରସୁଣ ଛେଚା, ତାପରେ ଯେଉଁ ନଡ଼ିଆ ଟିକେ ଅଳ୍ପ, ତାପରେ ଜିରା, ଗୋଟା ଜିରା, ତାପରେ କାଶ୍ମୀର ଚିଲି, ଲୁଣ ଟିକେ, ଜଷ୍ଟ ଖାଇବା ସୋଡ଼ା, ଯେଉଁ ବେକିଂ ପାଉଡ଼ର, ଭୃସଙ୍ଗ ପତ୍ର, ଦେଖନ୍ତୁ, ସବୁ ପକେଇକି, ତାପରେ ଖଣ୍ଡ ଖଣ୍ଡ ଲଙ୍କା ପକେଇକି ଛାଣିଲି। ଛୋଟ ଛୋଟ କରିକି ଛାଣିଲି, ବଡ଼ ବଡ଼ ଆପଣଙ୍କ ପସନ୍ଦ, ଯିଏ ଯାହା ପସନ୍ଦ ଛାଣିବେ। ଛାଣିଲା ପରେ ଦେଖନ୍ତୁ କେମିତି ହେଇଛି। ଏପଟେ ତରକାରୀ ପ୍ରେସର୍ ଯେଉଁ ବସେଇଥିଲି, ସବୁ ମଟର ଫଟର ସବୁ ସିଝେଇଛି, ଭଲ ରକମ ବଢ଼ିଆ ସେ ହେଇଯାଇଛି। ବରା ହେଇଗଲାକୁ ତରକାରୀ ହେଇଯାଇଛି। ଆଜି ବରା ପାଟି ହେଇଥିଲା। ଦେଖନ୍ତୁ, ତରକାରୀଟା କେମିତି କଲର୍ ହେଇଛି, ସୁନ୍ଦର ହେଇଛି, ଲାଲ ଲାଲ ହେଇଛି। ପ୍ଲେଟ୍ର ଆମେ ସବୁ ସମସ୍ତେ ମିଶିକି ଖାଇଲୁ। ଦେଖନ୍ତୁ କେମିତି ଆପଣଙ୍କ ଘରେ କରିବେ, ଖାଇବେ, ବହୁତ ସୁନ୍ଦର ଲାଗିବ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ। ଦେଖନ୍ତୁ କେମିତି ହେଇଛି, ମୁଁ ଖାଉଛି, ବଢ଼ିଆ ହେଇଛି। ରହୁଛି, ନମସ୍କାର।